ଶାନ୍ତି ଆଜିର ଅବ୍ୟକ୍ତ ମହାବାକ୍ୟ ଚଉଦ ପାଞ୍ଚ ଦୁଇହଜାର ତେଇଶ ପୁନରାବୃତ୍ତି ପାଞ୍ଚ ବାର ଚଉରାନବେ ମୂଲ୍ୟର ସାରାଂଶ ବର୍ତ୍ତମାନ ସମୟର ଆବଶ୍ୟକତା ବେହାଦର ବୈରାଗ୍ୟ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବା ଆଜି ସ୍ନେହର ସାଗର ପିତା ନିଜର ସ୍ନେହରେ ସମାହିତ ହୋଇଥିବା ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି

अर्थात आत्मिक निशार चमक तथा अनुभूतिर किरण एक्तिशाइ जहाकि केहीबि त निकटको आसि त दूर कथा नजर उठाई देखि पारे नै तेबेर सदा सर्वदाभरि अनुभूति गरिचाल तुमु के भी प्रकार करी नाही। एबे तो करी को प्रकार र मेहनतको पर्व नै एग को पढु যোগ তো বসি পড়ুছ কিন্তু অনুভূতিরে মজি কেবে যুদ্ধ উভয় চালু মু মুবাঙ্কর হি অটে এই স্মৃতি বারম্বার আনবছি যদি বারম্বার স্মৃতি রে আনব পড়ুছি তবে নিশ্চিত বিস্মৃতি হয়ে যাওছি। তেমন হ নাহি এবং স্মৃতি বিস্মৃতির যুদ্ধ লভলেন স্থিতি অনুভূতি দেও নাহি। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ଯେଉଁ ଯୁଦ୍ଧ ବା ମେହନତ କରିବାକୁ ପଡ଼ୁଛି ତାହା ହେଲା ବ୍ୟର୍ଥ ଏବଂ ସମର୍ଥର ଯୁଦ୍ଧ ଯାହାକି ଅଧିକାଂଶ ସମୟରେ ଚାଲୁଛି କେହି କେହି ପିଲାଙ୍କ ଭିତରେ ବ୍ୟର୍ଥ ଦେଖିବାର ସଂସ୍କାର ସ୍ୱାଭାବିକ ନେଚର୍ ହୋଇଗଲାଣି କାହାର ବ୍ୟର୍ଥ ଶୁଣିବାର କାହାର ବ୍ୟର୍ଥ ବର୍ଣ୍ଣନା କରିବାର କାହାର ବ୍ୟର୍ଥ ଭାବିବାର ଏଭଳି ସ୍ୱାଭାବିକ ନେଚର୍ ହୋଇଯାଇଛି ଯାହାକି ସେମାନେ ଜାଣି ମଧ୍ୟ पारु यही भिडियो सब गरुछौँ जिताप्रति इङ्गित तथापि मायार बुद्धिमा पनियर निशा थापा कारण निजको बहुत बुद्धिमा मनकुन सेपि हेत म ज्ञानी हुन्छ नचित अवहेला पनिया आसिउँछ भाव त यभरि हिँड चाहिँ एमि त आसुची म बुद्धिमान पनिया कारण भुल ठीक ठिक मनकुन ଭିତରେ ଥିବ ମାୟାର ବୁଦ୍ଧିମାନ ପଣିଆ କିନ୍ତୁ ଭାବୁଥିବେ ମୋ ଭଳି ଜ୍ଞାନୀ ମୋ ଭଳି ଯୋଗୀ ମୋ ଭଳି ସେବାଧାରୀ କେହି ହୋଇପାରିବେ ନାହିଁ କାହିଁକିନା ସେହି ସମୟରେ ମାୟାର ଛାୟା ମନ ଏବଂ ବୁଦ୍ଧିକୁ ଏଭଳି ବଶୀଭୂତ କରି ରଖିଥାଏ ଯାହାଦ୍ୱାରା ସେମାନେ ଯଥାର୍ଥ ନିର୍ଣ୍ଣୟ କରିପାରନ୍ତି ନାହିଁ ମାୟା ବି ଯୋଗୀ ପଣିଆ ମାୟାବି ଜ୍ଞାନୀ ପଣିଆ ସେମାନଙ୍କୁ ଈଶ୍ୱରୀୟ ବୁଦ୍ଧିଠାରୁ ଦୂରେଇ ଦେଇଥାଏ ତେଣୁ ମାୟାର ବୁଦ୍ଧିମାନ ପଣିଆ ମଧ୍ୟ କିଛି କମ୍ ନୁହେଁ କାରଣ ମାୟା ସହିତ ଯୋଗ ଲଗାଇବା ବାଲା ମଧ୍ୟ କେହି କେହି ଅଚଳ ଅଟଳ ଯୋଗୀ ଅଛନ୍ତି ସେଥିପାଇଁ ସେମାନେ ପାର୍ଥକ୍ୟକୁ ବୁଝିପାରନ୍ତି ନାହିଁ ସେହି ସମୟର ବାଣୀରେ ଯେଉଁଭଳି ନିଶା ଥାଏ ତାହା ତ ସମସ୍ତେ ଜାଣିଛ ନା କେତେ ବଢ଼ିଆ ବଢ଼ିଆ କଥା କହିଥାନ୍ତି ସେଥିପାଇଁ ବାପ ଦାଦା ସବୁବେଳେ ପିଲାମାନଙ୍କୁ କହୁଛନ୍ତି ଯେ ପ୍ରାପ୍ତିଗୁଡ଼ିକର ଅନୁଭୂତି ରୂପୀ ସାଗରରେ ସମାହିତ ହୋଇ ରୁହ तेबे सागर रे समाहित हेबार अर्थ हैला सागर भली बेहतर अर्थात अविनाशी प्राप्ति स्वरूप होई हु कर्मकर आज बापदा चारिडर पिला को चेक करूथिले तेबे कोन सब देखिले समय समीपता अर्थात् पाखि हासुवा कारण वर्तमान र वातावरण रे बेहतर वैराग्य बृत्ति अर्थात दुनिया भीतर रही सारा दुनिया प्रति बुद्धि द्वारा वैराग्य भाव प्रत्यक्ष रूपले रहीबा ନିହାତି ଆବଶ୍ୟକ ତେବେ ବେହଦର ବୈରାଗ୍ୟ ବିଷୟ ଉପରେ ବର୍ଣ୍ଣନା ମଧ୍ୟ କରୁଛ ଏହା ଉପରେ ଜ୍ଞାନର ପଏଣ୍ଟ ଗୁଡ଼ିକୁ ମଧ୍ୟ ବହୁତ ଭଲ ଶୁଣାଉଛ ଭାଷଣ ମଧ୍ୟ ବହୁତ ଭଲ କରୁଛ କାରଣ ସମସ୍ତଙ୍କ ପାଖରେ ଜ୍ଞାନର ପଏଣ୍ଟ ବହୁତ ଅଛି ନା ତେଣୁ ପଏଣ୍ଟ ଗୁଡ଼ିକୁ ବର୍ଣ୍ଣନା କରିବା ବା ତା ଉପରେ ଚିନ୍ତନ ମନ୍ଥନ କରିବାରେ ଅଧିକାଂଶ ପିଲା ପାସ୍ ହୋଇଯାଉଛନ୍ତି ଯଦି ଏହି ଛୋଟ ଛୋଟ କୁମାରୀମାନଙ୍କୁ ମଧ୍ୟ ଭାଷଣ ପ୍ରସ୍ତୁତ କରି ଦିଆଯିବ ତେବେ ସେମାନେ ମଧ୍ୟ ଭାଷଣ କରିଦେବେ ତେବେ ଯଥାର୍ଥ ବୈରାଗ୍ୟ ବୃତ୍ତିର ସହଜ ଅର୍ଥ ହେଲା ଚାହେଁ ଆତ୍ମାମାନଙ୍କ ସମ୍ବନ୍ଧରେ ଆସ ଚାହେଁ କୌଣସି ବସ୍ତୁ ବା ସାଧନଗୁଡ଼ିକ ସମ୍ବନ୍ଧରେ ଆସ ବା ସେବାର ସୁଯୋଗ ପ୍ରାପ୍ତ କରି ସୁଯୋଗ୍ୟ ହେବାର ଭାଗ୍ୟ ମିଳୁ କିନ୍ତୁ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଯେତିକି ପ୍ରିୟ ହେଉଥିବ ସେତିକି ସମସ୍ତଙ୍କଠାରୁ ଅଲଗା ମଧ୍ୟ ହୋଇଥିବ

भाग्य भाग्युसार मिसी मेहनत गरि साधन गुडीको को बाबा साथी मनको बा विद्यार्थी मनको तिरि एसबु मोर अटे केहनत र कमसी मूल्य नै यहीभरि मोर पनिमित भावी अन्तर अझ नभय समान यहीभरि भावना मोर पनिया राजकीय रूपले पढिगला एही बली मोर पनिर राजकीय भाषा राजकीय संकल्प, बाबा सहित वार्तालाप बादा बहुत शुण बहुत स्नेहर सहित बाबामित आत्मा म खुसी बाुसी कर चेष्टा कि बाबा आप म एउटा सहयोग देखुन्छ दायित्व मोर अधिकार त ବାବାଙ୍କୁ ମଧ୍ୟ ଜ୍ଞାନ ଦେବା ପାଇଁ ବହୁତ ଚାଲାକି କରୁଛନ୍ତି ତେଣୁ ବାପ ଦାଦା ମୁରୁକି ମୁରୁକି ହସୁଛନ୍ତି ତୁମେ ତ କେବଳ ନିମିତ୍ତ ଅଟ ଯାହା ମିଳିଲା ଯେପରି ମିଳିଲା ଯେଉଁଠି ବସିବାକୁ ଦିଆଯିବ ଯାହା ଖାଇବାକୁ ଦିଆଯିବ ଯାହା କରିବାକୁ ଦିଆଯିବ ତାହା ହିଁ କରିବ ଏହା ହିଁ ତ ସମସ୍ତଙ୍କର ପ୍ରଥମ ପ୍ରତିଜ୍ଞା ଅଟେ ନା ପ୍ରତିଜ୍ଞା ତ ସମସ୍ତେ କରିଛ ନା ଏହିସବୁ କଥା ପାଇଁ ପ୍ରତିଜ୍ଞା କରିଛ ନା କେବଳ ଖାଇବା ପିଇବା ପରି ପ୍ରତିଜ୍ଞା କରିଛ ତେଣୁ ମୋର ପଣିଆର ଭାବ ପ୍ରତି ବୈରାଗ୍ୟ ହିଁ ବେହଦର ବୈରାଗ୍ୟ ଏବେ ତ ନୂଆ ନୂଆ ପ୍ରକାରର ମୋର ପଣିଆ ପ୍ରକଟ ହେବାରେ ଲାଗିଛି ମାୟା ମଧ୍ୟ ବର୍ତ୍ତମାନ ସମୟରେ ନୂଆ ନୂଆ ପ୍ରକାରର ମୋର ପଣିଆର ଛାୟା ସୃଷ୍ଟି କରୁଛି ସେଥିପାଇଁ ସମୟର ସମୀପତା ଅର୍ଥାତ୍ ସମୟ ପାଖି ଆସିବା ପ୍ରତ୍ୟକ୍ଷ ରୂପରେ ଆସିପାରୁନାହିଁ ଜ୍ଞାନୀ ହୁଅନ୍ତୁ ବା ଅଜ୍ଞାନୀ ହୁଅନ୍ତୁ ସମସ୍ତେ ଜାଣିଛନ୍ତି ଏବଂ କହୁଛନ୍ତି ମଧ୍ୟ ଦୁନିଆର ଅବସ୍ଥା ବହୁତ ଖରାପ ଏହା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ କିପରି ଚାଲିବ କିନ୍ତୁ ପୁଣି ବି ଦୁନିଆ ଚାଲିଛି ତେଣୁ ସମୟର ସମୀପତାର ଆଧାର ହେଲା ବେହଦର ବୈରାଗ୍ୟବୃତ୍ତି ବାପ ଦାଦା ଚେକ୍ କରୁଥିଲେ ପିଲାମାନଙ୍କ ଭିତରେ ବେହଦର ବୈରାଗ୍ୟବୃତ୍ତି ଉତ୍ପନ୍ନ ହେବା ପରିବର୍ତ୍ତେ ନୂଆ ନୂଆ ପ୍ରକାରର ଛୋଟ ଛୋଟ ମୋହ ମମତ୍ୱର ବିସ୍ତାର ବହୁତ ବଡ଼ ରୂପରେ ରହିଛି ଏବଂ ଏହି ବିସ୍ତାର ଏତେ ବଡ଼ ଯେ ସାର୍କୁ ଅର୍ଥାତ୍ ମୂଳ ଲକ୍ଷ୍ୟକୁ ଲୁଚାଇ ଦେଉଛି ବୁଝିପାରିଲ ଏବେ କ'ଣ କରିବ ଏହିସବୁ ମୋହ ମମତ୍ୱ ଗୁଡ଼ିକ ବହୁତ ସ୍ୱାଦିଷ୍ଟ ମଧ୍ୟ ଅଟେ ଅର୍ଥାତ୍ ଆକର୍ଷକ ଅଟେ ଯଦି ଥରେ ଦୁଇଥର ଚାଖିଦେଲ ତେବେ ତାର ସ୍ୱାଦ ବାରମ୍ବାର ଆକର୍ଷିତ କରିବ ସେବା କରୁଛ ଏହା ତ ବହୁତ ଭଲ କଥା କିନ୍ତୁ ସେବା କରିବା ସହିତ ନିଜର ଚେକିଂ ମଧ୍ୟ କରଛି ମୋ ଭିତରେ ନିମିତ୍ ଭାବ ଅଛି ନା ମୋର ପଣିଆର ମମତ୍ୱ ଭାବ ଅଛି ବାବା ବାବା ବଦଳରେ ମୋର ମୋର ଆସିଯାଉନି ତ ଭାବୁଛ ତୋର କିନ୍ତୁ ହୋଇଯାଉଛି ମୋର ତେଣୁ ଏବେ କ'ଣ କରିବ ମୋର ମୋର ପସନ୍ଦ ଆସୁଛି ବା ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ପିଲାମାନେ ଗୋଟିଏ ବହୁତ ବଡ଼ ଭୁଲ କରିଦେଉଛନ୍ତି ବା ଚାଲୁ ଚାଲୁ ଭୁଲ ହୋଇଯାଉଛି

ଓକିଲମାନେ ମଧ୍ୟ ସତକୁ ମିଛ ମିଛକୁ ସତ ପ୍ରମାଣିତ କରିଥାନ୍ତି ନା ଏବଂ ପ୍ରମାଣ ଦେବା ଯେତିକି ଓକିଲଙ୍କୁ ଜଣାଅଛି ଆଉ କାହାକୁ ହୁଏ ସେତିକି ଜଣା ନାହିଁ ତେଣୁ ନିଜର ଜଝିବାରେ ଭୁଲ ହୋଇଯାଉଛି ଅନ୍ୟ ପାଇଁ ମନ୍ତବ୍ୟ ଦେବା ତ ବହୁତ ସହଜ କିନ୍ତୁ ନିଜକୁ ପରିବର୍ତ୍ତନ କରିବାର ଅଛି ତୁମର ସ୍ଲୋଗାନ ମଧ୍ୟ ଅଛି ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ

ସେହିପରି ଏହି ବୈରାଗ୍ୟ ବୃତ୍ତି କେବଳ ବୁଦ୍ଧି ଦ୍ୱାରା ନୁହେଁ କିନ୍ତୁ ଆନ୍ତରିକତା ପୂର୍ବକ ହେବା ଦରକାର ସମସ୍ତଙ୍କ ବୁଦ୍ଧିରେ ତ ଅଛି ହେବା ଦରକାର କହିବା ଦରକାର କିନ୍ତୁ ଅନ୍ତର ଭିତରେ ଏହିଭଳି ଉମଙ୍ଗ ଉତ୍ସାହ ସୃଷ୍ଟି ହେବା ଆବଶ୍ୟକ ବୁଝିପାରିଲ ସମସ୍ତେ ଭଲ ଭାବରେ ବୁଝିଲ ନା ଏବେ ବୁଝିଗଲ କିନ୍ତୁ ଏଠାରୁ ଉଠିଯିବା ପରେ ଭାବିବ ଏହା କିପରି ହେବ এ তো বহু মুস্কিল কথা শুনে বা সহজ কথা কিন্তু করা তো মুস্কিল অটে না তেম এবার আহভাবে কহিব না তো তেমনি স্নেহ আধারে তুমি মানে মধ্য আসি পহঞ্চি যাইছ এবং বাপদা দা মধ্য পচি যাই তু স্নেহ ভিতরে কেতে শক্তি অনেহ অব্যক্ত ক ব্যক্ত কসুছি ତୁମମାନଙ୍କୁ ମଧ୍ୟ ମଧୁବନକୁ ନେଇ ଆସିଛି କାରଣ ସମସ୍ତେ ସ୍ନେହର ସହିତ ଆସି ଠିକ୍ ଭାବରେ ପହଞ୍ଚି ଯାଇଛ ନା ତେବେ କିଏ ଆଣିଲା ଟ୍ରେନ୍ ଆଣିଲା ନା ସ୍ନେହ ଆଣିଲା ଯେଉଁଠାରେ ସ୍ନେହ ଥିବ ସେଠାରେ ମେହେନ ମେହେନ ଅନୁଭବ ହେବ ନାହିଁ କିମ୍ବା ମୁସ୍କିଲ ମୁସ୍କିଲ ଭଳି ଅନୁଭବ ହେବ ନାହିଁ ଏଠାରେ ତିନି ପାଦ ବଦଳରେ ଯଦି ଦୁଇ ପାଦ ଭୂମି ମିଳୁଛି ତେବେ କ'ଣ ଲାଗୁଛି ସତ୍ୟଯୁଗର ପଲଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ समस्ते आरामे रहिछ न बाध्यु र त पढिब भक्ति मर्गले त केवल पाद केते मेहनत गरुँदै तुम म शैवाई तिन पाद नहेले भी, दुई पाद पृथ्वी त मिलेसिना तुमे त मगिला चरण दे दियो किंतु बाबा त पाद त परिवर्ते पाटराणी गरिदेले जहाँबिहेले मधुवन र अगणा त मिलिना ଚାହିଁ ଯେଉଁଠି ବି ଶୋଇଥାଉ କିନ୍ତୁ ମଧୁବନ ଅଗଣାତ ଅଟେନା ବାବାଙ୍କର ଅର୍ଥାତ୍ ସ୍ୱୟଂ ଭଗବାନଙ୍କର ଏତେ ନିକଟତମ ହେବାର ଅଧିକାର ମିଳିବ ବୋଲି ତ ସ୍ୱପ୍ନରେ ମଧ୍ୟ ନଥିଲା ତେଣୁ ସମସ୍ତେ ଖୁସି ଅଛ ନା ଦୁଇ ପାଦ ବଦଳରେ ଯଦି ଗୋଟିଏ ପାଦ ଭୂମି ମିଳିବ ତେବେ ବି ସନ୍ତୁଷ୍ଟ ରହିବ ବସି ବସି ଶୋଇପାରିବ କାହାକୁ କାହାକୁ ତ ବସିବା ଅବସ୍ଥାରେ ଭଲ ନିଦ ହୋଇଯାଏ କିନ୍ତୁ ଶୋଇଲେ ନିଦ ହୁଏ ନାହିଁ ଯୋଗରେ ବସିବା ମାତ୍ର ବି ମାତ୍ରକି ଶୋଇବା ଆରମ୍ଭ ହୋଇଯିବ ଯଦି ପାଞ୍ଚ ଦିନ ପର୍ଯ୍ୟନ୍ତ ଅଖଣ୍ଡ ତପସ୍ୟା କରିବାକୁ ପଡ଼େ ତେବେ ସମସ୍ତେ ପ୍ରସ୍ତୁତ ଅଛ ଖାଇବାକୁ ତ ନ ମିଳିଲେ ଚଳିବ ନା ଭାବୁଛ ଏଭଳି କେବେ ହେବାର ନାହିଁ ଘରେ ଯେଉଁ ସବୁ ଖାଦ୍ୟ ଖାଉ ନାହାଁ ତାହା ମଧୁବନରେ ଖାଇବାକୁ ମିଳୁଛି କିନ୍ତୁ ସର୍ବଦା ସବୁ ପ୍ରକାରର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ମିଳିଲେ ବହୁତ ଭଲ ନ ମିଳିମିଲେ ମଧ୍ୟ ବହୁତ ବହୁତ ଭଲ କାହିଁକିନା ସମସ୍ତଙ୍କୁ ଅମୃତ ବେଳାରେ ଦିଲ୍ଖୁସ୍ ମିଠାଇ ତ ନିଶ୍ଚିତ ମିଳୁଛି ଏବଂ ସାରାଦିନ ଖୁସି ରୂପକ ଭୋଜନ ମଧ୍ୟ ମିଳୁଛି ତେଣୁ ସେଥିରେ କାମ ଚଳିଯିବ ନା ଏହାର ମଧ୍ୟ ପରୀକ୍ଷା ହେବ ଆଚ୍ଛା ଚାରିଆଡ଼ର ସର୍ବଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ସର୍ବଦା ସର୍ବପ୍ରାପ୍ତିର ଅନୁଭୂତିରେ ସମାହିତ ହୋଇ ରହିଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ନିଜର ପରଖିବାର ଏବଂ ନିର୍ଣ୍ଣୟ କରିବାର ଶକ୍ତିକୁ ତୀବ୍ର କରୁଥିବା ନିକଟତମ ଆତ୍ମାମାନଙ୍କୁ ସର୍ବଦା ସେବା କାର୍ଯ୍ୟରେ ନିଜେ ସମର୍ଥ ହୋଇ ଅନ୍ୟମାନଙ୍କୁ ସମର୍ଥ କରିବାର ନିମିତ୍ତ ଆତ୍ମାମାନଙ୍କୁ ସର୍ବଦା ନ୍ୟାରା ଏବଂ ପ୍ୟାରା ଉଭୟର ସନ୍ତୁଳନ ରଖି ଆଶୀର୍ବାଦର ପ୍ରାପ୍ତ ହେଉଥିବା ପାତ୍ର ହେଉଥିବା ଆତ୍ମାମାନଙ୍କୁ बापदादा स्नेह संप शुभेच्छा एवं नमस्ते टीचर प्रति जेपरी टीचर रा टाइटल अर्थात पद प्राप्त टाइटल करजुसार विशेष व्यादार पैराग्य वृत्ती वायुम्ड सृष्ट टाईट रह अर्थात मजबूत रहला होवार नाही काहीकिना निमित टीचर्स मृत्ती वायुम्ड અનક પર્ પહોંચી થાય તણુ ટીચર માને વર્તમાન એહી ચમત્કારી કરી દેખાંતું જે જેપરી પરિવર્તન હવે આજ્ઞાકારી તો છા આજ્ઞાકારી હોવા હાજી કરવાર પાઠકુ તો પક્કા કરી નઈ કરીને સેઈ સિપરી વર્તમાન પાઠતી હેલા બેહતર વૈરાગ્ય વૃત્તિ વાયુમંડળ સૃષ્ટિ કરીબા એહા કો મધ્ય પક્કા કરી દેખા અર્થાત દૃઢ ભાવરે ધારણા કરી દેખા કાંઈક ના નિમિત્ત અટના তবে নিমিত আত্ম মানে হি নির্ম অর্থাৎ নিরহঙ্কারী বা নম্র হয়ে নিমর কাজ অর্থাৎ স্থাপনার কার্য বহত সহজে করে পে এবার এই বর্ষ তো শেষ হওয়া কু যা কিন্তু নয় বর্ষে এইভাবে নবীনতার ঝলক বাপদা মধ্য দেখবে সেবা করিল সেটর খোলিদে বহু ভালো কথা আইপি অর্থাৎ বিশিষ্ট ব্যক্তি মানে আসিগলে ভিআইপি অর্থাৎ অতি বিশিষ্ট ব্যক্তি মানে আসিগলে एसबु त हुचालिथ्यो किंतु सेवा केन्द्र रे बेहदर वैराग्य वृत्ति अन्य म आहुरी निकट को आणि मुखर सेवा केवल संपर्क सम्पर्कै आनिए किन वृत्तिद्वारा शक्तिशा वायुमण्डल सृष्टिसेवा से निकटतम गरिदेब बुझिपार बापदा बा। त समको चाट कु देखुन्छ निर निमित्त अटना श्रेष्ठ भाग्य कि कम नुहेँ ଏହା ମଧ୍ୟ ଏକ ବିଶେଷ ସମ୍ପତ୍ତି ତେଣୁ ଏହି ବିଶେଷ ସମ୍ପତ୍ତି ପ୍ରାପ୍ତ କରିବାର ଭାଗ୍ୟର ଅଧିକାରୀ ଅଟ ବୁଝିଲ ଆଚ୍ଛା ଡବଲ ବିଦେଶୀ ସବୁ ସ୍ଥାନରୁ ଆସି ପହଞ୍ଚି ଯାଇଛନ୍ତି ଡବଲ ବିଦେଶୀମାନେ ବହୁତ ବୁଦ୍ଧିମାନ ଅଟନ୍ତି ଯେପରି ସବୁ ଦେଶରୁ ରାଷ୍ଟ୍ରଦୂତମାନଙ୍କୁ ପଠାଇଥାନ୍ତି ସେହିପରି ଏହା ମଧ୍ୟ ଏକ ଆନ୍ତର୍ଜାତିକ ବ୍ରାହ୍ମଣ ପରିବାର ଅଟେ ଏବଂ ଡବଲ ବିଦେଶୀମାନଙ୍କର ବିଶେଷତା ହେଲା ସେମାନେ ସର୍ବଦା ବାବାଙ୍କ ହାତ ଉପରେ ହାତ ରଖି ଚାଲିଥାନ୍ତି ଏବଂ ସଙ୍ଗରେ ମଧ୍ୟ ରହିଥାନ୍ତି ତେବେ ହାତରେ ହାତ ରଖି ଚାଲିବା ବିଦେଶର ଫ୍ୟାସନ୍ ଅଟେନା କାହା ହାତ ଧରିଛ ବାବାଙ୍କର ସର୍ବଦା ବାବାଙ୍କ ହାତରେ ହାତ ମିଳାଇ ଆଗକୁ ଚାଲୁଛ ଏବଂ ବାବାଙ୍କର ହାତ ହେଲା ତାଙ୍କର ଶ୍ରୀମତ ତେଣୁ ଶ୍ରୀମଦ ରୂପୀ ହାତ ସର୍ବଦା ତୁମ ହାତ ସହିତ ରହିଛି ତେବେ ହାତକୁ ଦୃଢ଼ ଭାବରେ ଧରିଛ ତ ନା କେବେ ଯଦି ଥକି ଯାଉଛ ତେବେ ଛାଡ଼ି ଦେଉଛ ହାତକୁ କେବେ ଛାଡ଼ି ହୋଇଯାଉଛି କି ଯଦି ମାୟା ଛଡ଼ାଇ ଦେବା ପାଇଁ ଚେଷ୍ଟା କରୁଛି ତେବେ ଛାଡ଼ି ହୋଇଯାଉନାହିଁ ତେଣୁ ତୁମେମାନେ ସର୍ବଦା ସାଥିରେ ରହିଥିବା ଏବଂ ଶ୍ରୀମଦ୍ ରୂପୀ ହାତରେ ହାତରେ କି ଚାଲୁଥିବା ଆତ୍ମା ଯାହାର ସାଥି ସ୍ୱୟଂ ଭଗବାନ ଅଟନ୍ତି ଯାହାର ହାତ ଭଗବାନଙ୍କ ହାତରେ ଅଛି ସେ ସଦା ନିଶ୍ଚିତ ତଥା ଚିନ୍ତାମୁକ୍ତ ସମ୍ରାଟ ଅଟେ

সেপ ডবল বিদেশি মান ভিতরে নিশা রয়েছে যে অতিরিক্ত হাত এবং সঙ্গ মিলুছি অর্থাৎ লিফ্ট মিলুছি আচ্ছা বরদান দিব্য বুদ্ধি বরদান দ্বারা নিজ রেজিষ্টর বেদাক রকুতি কর্মর গতির জ্ঞাত হো ব্রামণ জন্ম নেওয়া মাত্রকে প্রত্যেক সন্তানকে দিব্য বুদ্ধি বরদান মিলে ଏହି ଦିବ୍ୟ ବୁଦ୍ଧି ଉପରେ ଯଦି କୌଣସି ପ୍ରକାରର ସମସ୍ୟାର ସଙ୍ଗର ବା ମନମତର ପ୍ରଭାବ ନ ପଡ଼ିବ ତେବେ ତୁମର ଚରିତ୍ରର ରେଜିଷ୍ଟର ବେଦାଗ ରହିପାରିବ କିନ୍ତୁ ଯଥା ସମୟରେ ଯଦି ଦିବ୍ୟ ବୁଦ୍ଧି କାମ ନ କରିବ ତେବେ ରେଜିଷ୍ଟରରେ ଦାଗ ଲାଗିଯିବ ସେଥିପାଇଁ କୁହାଯାଏ କର୍ମର ଲୀଳା ଅତି ଗୃହ୍ୟ ଅଟେ ଦୁନିଆର ଲୋକମାନେ ତ ପ୍ରତି ପାଦରେ କର୍ମକୁ ନିନ୍ଦୁଛନ୍ତି ଅର୍ଥାତ୍ କର୍ମର ଫଳ ଭୋଗ କରୁଛନ୍ତି